ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଖୋଖୋ ଓ କବାଡ଼ି ପ୍ରତିଯୋଗିତା ବାଙ୍ଗ୍ରିପୁଷି ହାଇସ୍କୁଲ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଙ୍ଗ୍ରିପୁଷି ଗୋଷ୍ଠୀ ଶିକ୍ଷା ଅଧିକାରୀ ମନମୋହନ ହେମ୍ରମ, ବାଙ୍ଗ୍ରିପୁଷି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ନରହରି ସାହୁ ଓ ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ 2019-20 ଜିଲ୍ଲାସ୍ତରୀୟ ଖୋଖୋ ଓ କବାଡ଼ି ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର 26 ବ୍ଲକରୁ 14 ବର୍ଷରୁ 17 ବର୍ଷର ବାଳକ ବାଳିକାମାନେ ଭାଗ ନେଇଛନ୍ତି ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତା 28 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ 31 ତାରିଖରେ ଉଦ୍ଯାପିତ ହେବ। ତେବେ ଏହି ପ୍ରତିଯୋଗିତାମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ମନୋନୀତ ହେବେ ସେମାନେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବେ। ତେଣୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଖେଳ ଶିକ୍ଷକ ଓ ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।